ମୁଣ୍ଡକୁ ରାଗ ଚଢ଼ିଲା। ରକ୍ତ ଚାଉଳ ଚୋବାଇଲା ଯୁବକ। ହିତାହିତ ଜ୍ଞାନ ଭୁଲି ଘରେ ନିଆଁ ଲଗାଇଦେଲା। ଆଉ ଏଇ ନିଆଁରେ ଜଳି ଛଟପଟ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତା ଏଭଳି ଉଗ୍ର ହେବ ଯାହାର ଜ୍ୱଳନ୍ତ ଉଦାହରଣ ଏହି ଘଟଣା ହିଁ ଦର୍ଶାଉଛି। ଆଉ ଏଭଳି ଘଟଣା କପ୍ତିପଦା ଥାନା ନୂଆସାହି ଗାଁରେ ଘଟିଯାଇଛି। ଏଠାରେ ପୂର୍ବ ଶତ୍ରୁତା ଉଗ୍ର ରୂପ ନେଇଛି। ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ଯୁବକ। ଆଉ ତାପରେ ପରିବାର ସଦସ୍ୟ ଶୋଇଥିବା ବେଳେ ପେଟ୍ରୋଲ ଆଣି ଘରେ ଢାଳି ନିଆଁ ଲଗାଇ ମାରିଦେଇଛି। ଆଉ ସବୁଠୁ ବଡ କଥା ହେଲା, ଧରାପଡ଼ିବା ପରେ ଅଭିଯୁକ୍ତ ନିଜେ ଏକଥା ପୋଲିସ ଆଗରେ ବଖାଣିଛି। ଗତ ନଭେମ୍ବର 27 ତାରିଖରେ କପ୍ତିପଦା ଥାନା ନୂଆସାହି ଗାଁର ଅର୍ଜୁନ ଦଣ୍ଡପାଠ ଏବଂ ତାଙ୍କ ପରିବାର ଲୋକେଶ ରାତିରେ ଶୋଇଥିବା ବେଳେ ପଡ଼ୋଶୀ ଯୁବକ ବିଶିକେଶନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଘର ଉପରେ ଏକ 10 ଲିଟର ଜାର୍ରେ ପେଟ୍ରୋଲ ଆଣି ଢାଳି ଦେଇ ନିଆଁ ଲଗାଇ ଦେଇଥିଲା। ଆଉ ଏ ନିଆଁରେ ଉଭୟ ସ୍ୱାମୀ ସ୍ତ୍ରୀ ପୋଡ଼ି ଗୁରୁତର ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ସ୍ୱାମୀ ଅର୍ଜୁନ ଦଣ୍ଡପାଠଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତକୁ ଗିରଫ ଦାବିରେ ନୂଆସାହି ଛକରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଶେଷରେ କପ୍ତିପଦା ଆଇଆଇସି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତ ବିଶିକେଶ୍ୱର ନାୟକକୁ ସୋର ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ସେଠାରେ ସେ ଘଟଣା ଘଟାଇ ଫେରାର ହୋଇ ନିଜ ପରିଚୟ ବଦଳାଇ ଲୁଚି ରହିଥିଲା। ଆଉ ଆଇଆଇସି ପୁରା ଟିମ୍ ସହିତ ସେଠାରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ପରେ ଅଭିଯୁକ୍ତ ପୁରା ଘଟଣା ପୋଲିସ ଆଗରେ ବଖାଣି ଦେଇଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।